କଖାରୁର ସେଇ ସେଇ ଆଇଟମ୍ ଗୁଡ଼ିକ ଖାଇ ଖାଇ ଆପଣମାନେ ବୋର୍ ହେଉଛନ୍ତି କି? ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଖାରୁ ଆଉ ଅରୁଆ ଚାଉଳରେ ତିଆରି ଗୋଟେ ବଢ଼ିଆ ରେସିପି। ଏଇଟା ଖୁବ୍ ଅଳ୍ପ ସମୟରେ ତିଆରି ହେଇଯିବ ଆଉ ଖାଇବାକୁ ବହୁତ ହି ସୁଆଦିଆ ରହିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ଛୋଟ ଖଣ୍ଡ ପାଚିଲା କଖାରୁ ନେଇଛି। ଏ ରେସିପିଟି ପାଇଁ ପାଚିଲା ପାଚିଲା କଖାରୁ ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ କଖାରୁର ଚୋପାଟିକୁ ଛଡ଼େଇକି ଏହାକୁ ଲମ୍ବା ଲମ୍ବା ଆଉ ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଏଇଠି ଦେଖନ୍ତୁ, 1/2 କପ୍ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ପାଇଁ ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି। ଏବେ ସେହି ଅରୁଆ ଚାଉଳକୁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାରରେ ଦେଇଦେଇଛି। ଏବେ ଆମେ ଏହି ଅରୁଆ ଚାଉଳରେ ଦେଇଦେବା 6ରୁ 7 କୋଲା ରସୁଣ, ତା ସହିତ ହାଫ୍ ଇଞ୍ଚର ଛୋଟ ଖଣ୍ଡେ ଅଦାକୁ ଦେଇଦେବା। ତା ସହିତ ସ୍ୱାଦ ପାଇଁ ଦେଇଦେବା ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଟା ଜିରା ପକାଇ ନେବା। ଜିରା ପକାଇବା ଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଆପଣମାନେ ଏହାକୁ ଯେତିକି ରାଗ କରିବା ପାଇଁ ଚାହାନ୍ତି, ସେ ଅନୁସାରେ କିଛି ଶୁଖିଲା ଲଙ୍କାକୁ ପକାଇ ନେବେ। ତା ସହିତ ଏଠି ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହାକୁ ମୁଁ ଏକଦମ ଚିକ୍କଣ କରିକି ବାଟିକି ନେଇ ଆସିଛି। ଏବେ ଆମେ ଏହାକୁ ଗୋଟେ ବୋଲରେ ଢାଳିଦେବା ଆଉ ବ୍ଲେଣ୍ଡିଂ ଜାରରେ ଯାହା ବି ଆଣ ଲାଗିଥିଲା, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାର କନସିଷ୍ଟେନ୍ସିଟିକୁ ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି, କାରଣ ଆମେ ଏଥିରେ ଆଉ ଅଳ୍ପ କିଛି ବେସନ ମିଶାଇବା। ଏଥିରେ ବେସନ ନିଶ୍ଚିତ ଭାବରେ ମିଶାଇବେ, ନହେଲେ ପିଠଉଟି ଖାଇବାକୁ ଭଲ ଲାଗିବନି ଆଉ ଟାଣ ଲାଗିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ 2 ବଡ଼ ଚାମଚ ପାଖାପାଖି ବେସନ ମିଶାଇଛି। ବେସନ ମିଶାଇବା ଫଳରେ ପିଠଉଟି କ୍ରିସ୍ପି ହେବା ସହିତ ଅଳ୍ପ ସଫ୍ଟ ବି ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ତେଣୁ ବେସନ ନିଶ୍ଚିତ ଭାବରେ ମିଶାଇବେ। ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ଲୁଣ ଖାଉଥିବେ, ସେ ଅନୁସାରେ ଏଥିରେ ଲୁଣ ଦେଇଦେବେ। ଏଇଠି ଦେଖନ୍ତୁ, ବ୍ୟାଟରଟିକୁ ଏବେ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ବ୍ୟାଟରଟି ବହୁତ ବଢ଼ିଆ ଲାଗୁଛି। ତେଣୁ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ବ୍ୟାଟରଟିକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଏତିକି ରଖିବେ। ଏବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଲମ୍ବା ଲମ୍ବା ଆଉ ପତଳା ପତଳା ସ୍ଲାଇସ୍ରେ କାଟିକି ରଖିଥିବା କଖାରୁକୁ ଆମେ ଏହି ପିଠଉରେ ଡିପ୍ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁର ସ୍ଲାଇସ୍ ଗୁଡ଼ିକ ଏଭଳି ଭାବରେ ପିଠଉରେ ଡିପ୍ କରିକି ଆମେ ତାୱାରେ ପକାଇବା। ଏହି ରେସିପିଟିକୁ ଆମେ ଖୁବ୍ ଅଳ୍ପ ତେଲରେ ତିଆରି କରିବା। ତେଣୁ ଏଠି ଦେଖନ୍ତୁ, ତାୱାରେ ମୁଁ ଗୋଟେ ଚାମଚ ପାଖାପାଖି ତେଲ ଦେଇଛି ଆଉ ତେଲକୁ ଭଲ ଭାବରେ ଚାରିପଟେ ସ୍ପ୍ରେଡ୍ କରି ନେଉଛି। ଏବେ ଆମେ ପିଠଉରେ ବୁଡ଼େଇକି ରଖିଥିବା କଖାରୁ ଗୁଡ଼ିକ ଗୋଟେ ଗୋଟେ କରି ତାୱାର ଚାରିପଟେ ପକାଇ ନେବା। ଆପଣ ହାତ ସାହାଯ୍ୟରେ ମଧ୍ୟ ଏହାକୁ ପକାଇ ପାରିବେ, କିନ୍ତୁ ମୁଁ ଏଠି ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରି ପକାଇ ନେଉଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ପ୍ରୋସେସ୍ରେ ଏହାକୁ ପକାଇ ପାରିବେ। ସବୁତକ କଖାରୁକୁ ପକାଇଲା ପରେ ଏହାକୁ ଘୋଡ଼େଇକି ଲୋ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ପରେ ଆମେ କଭର ଖୋଲିକି କଖାରୁ ଗୁଡ଼ିକୁ ଓଲଟେଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଇଠି ଦେଖନ୍ତୁ, ଏବେ ଆମେ ଏଇ କଖାରୁକୁ କଭର କରିଦେବା ଆଉ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁଟିକୁ ମୁଁ ମଝିରେ ମଝିରେ ଓଲଟେଇ ନେଇଥିଲି। ଆଉ ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ସବୁତକ କଖାରୁ ପୁରାପୁରି ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଏହାକୁ ଘୋଡ଼େଇ ଘୋଡ଼େଇ ଏଭଳି କ୍ରିସ୍ପି ଆଉ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାହେଲେ ଦେଖିବେ ଏଇଟା ଖୁବ୍ ଶୀଘ୍ର ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, କଖାରୁଟି ଉପରୁ କେତେ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ହେଇଛି। ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।